ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। କେତେବେଳେ ବର୍ଷାର ଅଭାବ ତ ଆଉ କେତେବେଳେ ବନ୍ୟା, ସର୍ବଦା ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଚାଷୀଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧା ସାଜିଛି ପତ୍ରପଡ଼ା ରୋଗ। ବୌଦ୍ଧ ହରଭଙ୍ଗା ବ୍ଲକ ଅଞ୍ଚଳର ହେକ୍ଟର ହେକ୍ଟର ଧାନ ଫସଲ ଏବେ ପତ୍ରପଡ଼ା ରୋଗରେ ଶିକାର। ଚାଷୀ ଏବେ କ'ଣ କରିବେ, କିଛି ବୁଦ୍ଧି ବାଟ ପାଉନାହାନ୍ତି। ଦିନ କେଇଟା ଯାଇଥିଲେ ଧାନ ଗଛରୁ ଧାନ କେଣ୍ଡା ବାହାରିଥାନ୍ତା, ହେଲେ ଧାନ କେଣ୍ଡା ବାହାରିବା ପୂର୍ବରୁ ଜଳିଯାଉଛି ଗଛ। ପତ୍ରପୋଡ଼ା ରୋଗ ମୂଳକୁ ଯାଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି ଧାନ ଗଛକୁ। ଏ ଦୃଶ୍ୟ ହେଉଛି ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତ ଲକ୍ଷ୍ମଣପୁର ଗାଁର। କିଏ ତିନି ଏକର ଧାନ ଚାଷ କରିଛି ତ ଆଉ କିଏ ଭାଗୁଆ ଭାବେ ଚାରି ଏକର ଧାନ ଚାଷ କରିଛନ୍ତି। ଏଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ ଧାନ ବିଲକୁ ଅତିକ୍ରମ କରି ହେକ୍ଟର ହେକ୍ଟର ଧାନ ଫସଲକୁ କାବୁ କଲାଣି। କାମ ଦେଉନି କୌଣସି ଔଷଧ, ଚାଷୀ ଖର୍ଚ୍ଚାନ୍ତ ହୋଇ ଫସଲରେ ଔଷଧ ଛିଞ୍ଚୁଛନ୍ତି। କୃଷି ବିଭାଗ ନିକଟରେ ଅଭିଯୋଗ ପରେ ବି ଚାଷୀଙ୍କୁ କୌଣସି ଆଶ୍ୱାସନା ନାହିଁ, ଆଉ ଏହି ଚିନ୍ତା ସେମାନଙ୍କ ଆଖିରୁ ନିଦହରଣ କରିନେଇଛି। ଆଜ୍ଞା, ମୁଁ ଦୁଇ ଏକର ଜାଗା ଜମି ଚାଷ କରୁଥିଲି, ବର୍ତ୍ତମାନ ଏମିତି ରୋଗଟା ହେଲା ଯେ ମୂଲିଆ ଲଗାଇକିରି ଚାରି ଦିନ ତଳେ ଭଲ ଥିଲା, ବର୍ତ୍ତମାନ ପତ୍ର ପୋଡ଼ା ରୋଗ ଦେଇ ଆଉ ଗଛ କିଛି ନାହିଁ, ପୁରା ପତ୍ର ପୋଡ଼ିକିରି ରୋଗ ହେଇକିରି ପୁରା ଟିକ ଟିକ ପୋକ ହେଇକିରି କିଛି ବାହାରିବନି। ଖତ ଆଣିଥିଲି ଆଜ୍ଞା ହାରାହୁରି 5000 ଟଙ୍କାର, ଖତ ବି କାମ କଲାନି, ବର୍ତ୍ତମାନ ଧାନ ବିଲକୁ ଯିବା ଲାଗି ଏବେ ଇଚ୍ଛା ଡାକୁନି। ମୁଁ 3 ଏକର ଜମି ଭାଗ ଧରିଥିଲି, ଖର୍ଚ୍ଚ ବାର୍ଚ୍ଚ କରି ଖତ ବି ଦୁଇ ଗାଡ଼ି ପକାଇଥିଲି, ତାପରେ ତ ଏବେ ଧାନ ରୋଇ ସାରିବା ପରେ ଧାନ ତ ଗୋଟେ ଗୋଟେ ଖାଲି ପତ୍ର ବିନ୍ଧା ହେଇକି ଧୁବୁଲା ଧୁବୁଲା ହେଇକି ତା'ର ଅଗ ପୋକ ଛିଡ଼ି ଲାଗିକି ସେ ଛିଡ଼ି ଛିଡ଼ି ଯାଉଛି, ଆଉ ବୁନ୍ଧଭୂମି ତ ଚରି ଯାଉଛି ଧାନ, ସେ ରହିବାର ନାହିଁ, ମୁଁ ସେ ଚିନ୍ତାରେ ଭାଲିକି ରହିଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ବିଳମ୍ବରେ ଚାଷ କାମ ଆରମ୍ଭ ଆଉ ସାରର ଅଭାବ ସାଙ୍ଗକୁ ଏବେ ପତ୍ରପୋଡ଼ା ରୋଗ ଚାଷୀଙ୍କ କାନ୍ଧରେ ଅଧିକ ବୋଝ ଲଦିଦେଇଛି। ଏବେ ଋଣ ଶୁଝିବା ଚିନ୍ତା ଘାରିଛି ଚାଷୀଙ୍କୁ। ଚଳିତ ବର୍ଷ ଧାନ ଫସଲ ଭଲ ହେଲେ ମଣ୍ଡିରେ 3100 ଟଙ୍କାରେ ଧାନ ବିକ୍ରି କରିବେ ବୋଲି ଚାଷୀ ଆଶା ରଖିଥିଲେ। ଧାନ ଫସଲ ଅମଳ ପୂର୍ବରୁ ଫସଲକୁ ଖାଇଗଲାଣି ପତ୍ରପୋଡ଼ା ରୋଗ। ହରଭଙ୍ଗା ବ୍ଲକର କେବଳ ଲକ୍ଷ୍ମଣପୁର ନୁହେଁ, ଧଳପୁର, ତିଲେଶ୍ୱର, ହରଭଙ୍ଗା, ପୁରୁଣା କଟକ, ଛତ୍ରଙ୍ଗ, ଆଡ଼େନିଗଡ଼ ପଞ୍ଚାୟତରେ ମଧ୍ୟ ପତ୍ରପୋଡ଼ା ରୋଗରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଆଜ୍ଞା, ମୁଁ 4 ଏକର ଚାଷ କରିଥିଲି, 4 ଏକରରୁ ଆଜ୍ଞା ମାନେ 3 ଏକର ଭଳିଆ ମୋର ଟୋଟାଲ ପୋକ ଖାଇଯାଇଛି। ମୁଁ 4 ଦିନ ତଳେ ଦେଖିଥିଲି ଆଜ୍ଞା କିଛି ନଥିଲା, ମାନେ ରୋଗ ଫୋଗ କିଛି ନଥିଲା, 4 ଦିନ ଭିତରେ ଆଜ୍ଞା ମୁଁ ଆଜି ଆସିକି ଦେଖିଲା ବେଳକୁ ଆଜ୍ଞା ମୋର ଜମି ଟୋଟାଲ ପୋକ ଖାଇଯାଇଛି। କଷ୍ଟ ହେଉଛି ଆଉ, ଚାଷ ଏତେ ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ନାହିଁ ଆଉ। କିଏ କହୁଛି ପତ୍ରପୋଡ଼ା ରୋଗ ତ ଆଉ କିଏ କହୁଛି କାଣ୍ଡବିନ୍ଧା ରୋଗ, ତେବେ ସେ ଯାହା ହେଉନା କାହିଁକି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଅଜଣା ରୋଗରେ ଶହ ଶହ ହେକ୍ଟର ଧାନ ଫସଲ। ଏନେଇ କୃଷି ବିଭାଗ ଚୁପ୍, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୁଳ। ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଶହ ଶହ ହେକ୍ଟର ଧାନ ଫସଲ ଅଜଣା ରୋଗରେ ରହିଥିବା ବେଳେ କୃଷି ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।